ଆମେ ଏ ଗ୍ରାମାଞ୍ଚଳରେ ଏକ ଶୈକ୍ଷିକ ପରିବେଶ ସୃଷ୍ଟି କରୁ ଏବଂ ମାନବ ଭିତ୍ତିକ ବିଦ୍ୟାର ଶୁଭାରମ୍ଭ ପାଇଁ ଆମେ ଯେଉଁ ମନୋଭାବ ରଖିଥିଲୁ, ଆଜି ଆମେ 31 ବର୍ଷ ବୟସରେ ତା'ର ସଫଳତା ପାଇଛୁ। ଆମେ ତ ଅନେକ ଅନୁଷ୍ଠାନ, ଡାକ୍ତର, ମେରାଇନ୍ ଇଞ୍ଜିନିୟରଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଆମର ଏ ବିଦ୍ୟାଳୟରୁ ଯାଇ ପାଇଛନ୍ତି, କିନ୍ତୁ ଆଜି ଗୋଟେ ବଡ଼ ସଫଳତା 31 ବର୍ଷରେ ଆମ ବିଦ୍ୟାଳୟର ଜଣେ ଛାତ୍ରୀ ଦୀକ୍ଷା ରାଉତରାୟ, ସେ OJS ପାଇଁ ଏ ଅଞ୍ଚଳ, ଆମ ବିଦ୍ୟାଳୟ ଏବଂ ସେ ଗାଁ କିଆରୀ ମାଟି ପାଇଁ ସେ ଗର୍ବ ଗୌରବ। ତେଣୁ ଆମେ ଅନୁମାନ କଲୁ, ଅନୁଭବ କଲୁ ଯେ ପ୍ରକୃତ ଆମେ ଯେଉଁ ଉଦ୍ଦେଶ୍ୟ ନେଇ ଅନୁଷ୍ଠାନଟି ଗଢ଼ିଥିଲୁ, ଯେଉଁ ସେବା, ଶିକ୍ଷା, ଶୈକ୍ଷିକ ପରିବେଶ ସୃଷ୍ଟି କରିବା ପାଇଁ ଚିନ୍ତା କରିଥିଲୁ, ତାହା ଆଜି ସଫଳ ହୋଇଛି। ଢଙ୍ଗରେ ଏ ଅନୁଷ୍ଠାନ ଗଢ଼ିବା ପାଇଁ, ପିଲାମାନଙ୍କୁ ଗଢ଼ିବା ପାଇଁ ଚିନ୍ତା କରିଛୁ, ସେହି ଧାରା ଜାରି ରହିବ। ଆଗକୁ ଆମେ ଏହି କାର୍ଯ୍ୟକ୍ରମ ସହିତ ଅନେକ ପିଲାମାନଙ୍କୁ ଏହି ସୁଯୋଗ ଦେବୁ, ଏ ଅଞ୍ଚଳବାସୀ ତା'ର ସୁଯୋଗ ନିଅନ୍ତୁ, ଆମେ ଏହା ହିଁ ଆଶା ରଖୁଛୁ। ଆମ ବିଦ୍ୟାଳୟରେ ଆମେ ଏକ୍ସଟ୍ରା କରିକୁଲାର ହିସାବରେ ଏବେ ସ୍ମାର୍ଟ କ୍ଲାସ୍ ଷ୍ଟାର୍ଟ କରୁଛୁ। ଆମର ଏଠି କମ୍ପ୍ୟୁଟରୀକରଣ କରାଯାଇଛି, ପିଲା କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ିପାରୁଛନ୍ତି ଏବଂ ସେମାନେ କିନ୍ତୁ ନିଜ ସୁବିଧାରେ ଯାତାୟତ କରିବେ, ତା'ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ପ୍ରତି ପିଲା କିପରି ଏଠି ଭଲ ମଣିଷଟେ ହେବ, କେମିତି ଗୋଟେ ଶୈକ୍ଷିକ ପରିବେଶ ସୃଷ୍ଟି ହେବ ଏବଂ ତା ମନ ଭିତରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଆମେ ସେଇଟା ପ୍ରଥମେ ଗୁରୁତ୍ୱ ଦେଉଛୁ, ତାପରେ ହିଁ ପାଠପଢ଼ା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।